କଲେ ସେଣ୍ଟ ଜାଭିୟର ଚାରି ଛାତ୍ର। ହେଲମେଟରେ ଲାଗିଛି ସ୍ପେଶାଲ ଚିପ୍। ଡ୍ରିଙ୍କସ୍ କରିଥିଲେ ଚାଲିବନି ବାଇକ୍। ମଦ୍ୟପାନ କରି ଗାଡ଼ି ଚଳାଇବା ଦୁର୍ଘଟଣାର ଏକ ବଡ଼ କାରଣ ଅଟେ, ଯାହାର ଜ୍ୱଳନ୍ତ ଉଦାହରଣ ଆମେ ଆମ ଦୈନନ୍ଦିନ ଜୀବନରେ ଦେଖିବାକୁ ପାଇଥାଉ। ତେବେ ସେହି ଦୁର୍ଘଟଣାକୁ କିପରି ରୋକାଯାଇ ପାରିବ, ତାକୁ ନେଇ ପ୍ରତ୍ୟେକ ଦିନ କିଛି ନା କିଛି ଆଲୋଚନା ହୋଇଥାଏ ବା ନୂଆ ନିୟମ ଲାଗୁ କରାଯାଇଥାଏ। କିନ୍ତୁ ରାଞ୍ଚି ସ୍କୁଲର କିଛି ଛାତ୍ରଛାତ୍ରୀମାନେ ଏପରି ଏକ ହେଲମେଟ୍ ତିଆରି କରିଛନ୍ତି, ଯାହା ଏଭଳି ଘଟଣାକୁ ରୋକିପାରିବ। ଏଥିପାଇଁ ଛାତ୍ରଛାତ୍ରୀମାନେ ହେଲମେଟ୍ରେ ଏକ ସ୍ୱତନ୍ତ୍ର ଚିପ୍ ଲଗାଇଛନ୍ତି। ଏହି କାରଣରୁ ଯେଉଁମାନେ ମଦ୍ୟପାନ କରିବା ପରେ ବାଇକ୍ ଚଲାଇବେ, ସେମାନଙ୍କ ଉପରେ ନଜର ରଖାଯାଇପାରିବ। ସେଣ୍ଟ ଜାଭିୟର ସ୍କୁଲର ଚାରିଜଣ ଛାତ୍ର ଏହାକୁ ତିଆରି କରିଛନ୍ତି। ଛାତ୍ରମାନେ ସେନ୍ସର ସହିତ ହେଲମେଟ୍ର ଏକ ପ୍ରୋଟୋଟାଇପ୍ ପ୍ରସ୍ତୁତ କରିଛନ୍ତି। ଯଦି ଏହି ପ୍ରୋଟୋଟାଇପ୍କୁ ବିକଶିତ କରାଯାଏ, ତେବେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ମାମଲାରେ ଅନେକାଂଶରେ ରୋକ ଲଗାଯାଇପାରିବ। ହେଲମେଟ୍ରେ ଲାଗିଥିବା ଚିପ୍ ବାଇକ୍ ଡ୍ରାଇଭର ନିଶାସକ୍ତ ଥିବା ନେଇ ଆଲର୍ଟ ପଠାଇବ, ଫଳରେ ଗାଡ଼ି ଷ୍ଟାର୍ଟ ହେବ ନାହିଁ। ଏପରିକି ଚିପ୍ ମଦ ନିଶାକୁ ମଧ୍ୟ ଡିଟେକ୍ଟ କରିପାରିବ। ଯଦି ଏହି ସିଷ୍ଟମକୁ ସମ୍ପୂର୍ଣ୍ଣ ରୂପେ ବିକଶିତ କରାଯାଏ, ତେବେ ହେଲମେଟ୍ ନିର୍ମାଣ କମ୍ପାନୀକୁ ଏହାର ସିଷ୍ଟମ ଯୋଡ଼ିବା ପାଇଁ ଆଲୋଚନା କରିବୁ ବୋଲି କହିଛନ୍ତି ଟ୍ରାଫିକ୍ ସୁରକ୍ଷା ନେଇ ଚର୍ଚ୍ଚାରେ ଥିବା ଋଷଭ ଆନନ୍ଦ। ଏହା ସହ ଋଷଭ ଆନନ୍ଦ କହିଛନ୍ତି, ପ୍ରତିବର୍ଷ ଝାଡ଼ଖଣ୍ଡରେ ସଡ଼କ ଦୁର୍ଘଟଣାରେ 3500 ଲୋକଙ୍କ ଜୀବନ ଯାଉଛି। ଅଧିକ ସ୍ପିଡରେ ଗାଡ଼ି ଚଳାଇବା ଯୋଗୁଁ ଏହା ଘଟୁଛି। ଏହି ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ସଂଖ୍ୟା ଅଧିକ। ତେବେ ସେଣ୍ଟ ଜାଭିୟର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ କହିଛନ୍ତି କି ପିଲାଙ୍କ ଦ୍ୱାରା ଏହି ହେଲମେଟଟି ପ୍ରସ୍ତୁତ କରାଯାଇଛି ଏବଂ ଏହାର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ ଛାତ୍ରମାନଙ୍କୁ କେବଳ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗାଇଡ୍ କରିଛନ୍ତି।